अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। थैंक यू अजय, तुम्हें थकी पड़ल ना, तुमको सोसो उठब रु नाय मा मोर ये सब किसी दरकार नहीं, मो ठीक अछि। के कहला ठीक अछो बोली अजा, तमे बिल्कुल भी ठीक ना, देखलो केते झाळ बोइलानी। ने पानी टिके पी दे, भल लागे। नाय मा मोर पानी दरकार नहीं, तू तो पाकर रह। कहिले ना पियो बोली। अरे खुशी, तोर बा बाहेघर हो जाइतिला, ঘর সংসার বুঝিয়া বদলে তুই পাঠ পড়ি আসছু। আরে হজবেন্ড তো বাহাগর পরে পরে মরি যাইছে, তারপরে বি দেখো এইটি পাঠ পড়িয়া আসছে, কেটে নীলজ ঝিয়া ইয়ে। আরে এই এ হজবেন্ড মরে পছরে এ নিজে আও দায় নহ তো। এই চুপ কর। କୋଉଠି ଲେଖାହେଇଛି ଯେ ଝିଅମାନେ ବାହାହେଲା ପରେ ଖାଲି ଘର ସମ୍ଭାଳିବା ଦରକାର? ହଁ, କୋଉଠି ଲେଖାହେଇଛି ଯେ ବାହାଘର ପରେ ଝିଅମାନେ ପାଠ ପଢ଼ିପାରିବେନି ବୋଲି? ଭଗବାନ ଝିଅମାନଙ୍କୁ ବହୁତ ଶକ୍ତି ଦେଇଛନ୍ତି, ଏତେ ଶକ୍ତି ଦେଇଛନ୍ତି ଯେ ସେମାନେ ଘର କାମ ସମ୍ଭାଳିବା ସହିତ ବାହାର କାମ ବି ବହୁତ ଭଲ ଭାବରେ କରିପାରିବେ। ଯାହାର ସ୍ୱାମୀ ଦୁନିଆରେ ନାହାନ୍ତି ସେ ଘରର ଗୋଟେ କୋଣରେ ବସିକି ରହିବ ବୋଲି କୋଉ ଶାସ୍ତ୍ରରେ ଲେଖା ଅଛି? ସ୍ୱାମୀ ନଥିବା ସ୍ତ୍ରୀର ବି ସ୍ୱପ୍ନ ଦେଖିବାର ଅଧିକାର ଅଛି, କିନ୍ତୁ ଦୁଃଖ ଲାଗୁଛି ଯେ ତମେମାନେ ନିଜେ ଗୋଟେ ଝିଅ ହେଇକି ଆଉ ଗୋଟେ ଝିଅ ପାଇଁ ଏମିତି ଚିନ୍ତା କରୁଛ। ଆରେ ତମମାନଙ୍କର ଖାଲି ଏଇ ଚିନ୍ତାଧାରା ପାଇଁ ନା ଆଜି ନାରୀ ନାରୀ ସମାଜରେ ଅବହେଳିତ, ଲାଞ୍ଛିତ ଓ ଅପମାନିତ। ଭଗବାନ ନ କରନ୍ତୁ, କିନ୍ତୁ କିଏ କହିବ ଆଜି ମୋର ଯେଉଁ ଅବସ୍ଥା ହେଇଛି ସେ ଅବସ୍ଥା କାଲି ତମମାନଙ୍କର ନ ହବ ବୋଲି? ଆଉ ସେତେବେଳେ ଯଦି ତମମାନଙ୍କୁ ଏମିତି କେହି କହିବ ତାହେଲେ କେମିତି ଲାଗିବ ତମମାନଙ୍କୁ? ଶୁଣ, ନାରୀ ହିଁ ନାରୀର ରକ୍ଷାକର୍ତ୍ତୀ ହେବା ଦରକାର। ନିଜ ଚିନ୍ତାଧାରା ବଦଳ, ତାପରେ ଯାଇ ଦୁନିଆ ବଦଳିବ। ସରି ଖୁସି, ଆମକୁ ଏଭଳି କହିବା ଠିକ୍ ନଥିଲା, ଆମକୁ କ୍ଷମା କରିଦେ। ବା ଖୁସି ବା, ଏଥର ମୋର ପୁରା ବିଶ୍ୱାସ ଆସିଗଲା, ତୁ କେବେ ବି ଅଟକିବୁ ନାହିଁ, ଜୀବନରେ ସବୁ ସମସ୍ୟାକୁ ଏଇଭଳି ଭାବରେ ସାମ୍ନା କରିବୁ, ଦେଖିବୁ ସମସ୍ୟା ତୋ ପାଖ ମାଡ଼ିବାକୁ ଡରିବ। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ବହୁତ ଖୁସିରେ ରହ, ତୋ ଜୀବନର ଲକ୍ଷ୍ୟ ପୁରା ହଉ, ତୁ ତୋର ସବୁ ସ୍ୱପ୍ନକୁ ନିଶ୍ଚୟ ପୁରା କରିବୁ ମା, ନିଶ୍ଚୟ ପୁରା କରିବୁ, ଆଉ ତୋ ସ୍ୱପ୍ନ ନିଶ୍ଚୟ ପୁରା ହବ। Z5 पर पूरे एपिसोड्स देखें बिल्कुल फ्री, अभी ऐप डाउनलोड करें।